ଆଜି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ମିଳିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନୟାଗଡ଼ରେ ଯାଇ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଡିବିଟି ମାଧ୍ୟମରେ ପ୍ରଦାନ କରିବେ। ଏବଂ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି କେଉଁ ବ୍ୟାଙ୍କରେ ଶୀଘ୍ର ମିଳିବ, ଆଗେ ପଇସା ଆସିବ? ତ ଦେଖନ୍ତୁ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଯେତିକି ରହୁଛି ଗ୍ରାମୀଣ ବ୍ୟାଙ୍କ, ସେ ଗ୍ରାମୀଣ ବ୍ୟାଙ୍କରେ ଟିକେ ଲେଟ୍ ହେଇପାରେ। ଆଉ ଆମର ଷ୍ଟେଟ୍ ବ୍ୟାଙ୍କ ହେଉ କି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ହେଉ, ସେଥିରେ ଆପଣଙ୍କର ପଇସାଟା ଜଲ୍ଦି ଆସିଯିବ, ସାଙ୍ଗେ ସାଙ୍ଗେ କ୍ରେଡ଼ିଟ୍ ହେବାର ମେସେଜ୍ ଆସିଯିବ। କିନ୍ତୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଟିକେ ପ୍ରୋବ୍ଲେମ୍ ହେବ ମେସେଜ୍ ଆସିବାରେ। ଏବଂ ଆଜି ମୋହନ ଚରଣ ମାଝୀ ପଞ୍ଚମ କିସ୍ତିରେ ସମସ୍ତଙ୍କୁ ସୁଭଦ୍ରା ଯୋଜନା ବଣ୍ଟନ କରିବେ। କାହାକୁ ମିଳିବ ନା ଯାହାର କେୱାଇସି କମ୍ପ୍ଲିଟ୍ ଥିବ, କେୱାଇସି ହେଇଯାଇଥିବ ଏବଂ ମୋବାଇଲ୍ ନମ୍ବର ଅପଡ଼େଟ୍ ଥିବ, ବ୍ୟାଙ୍କ ଆକାଉଣ୍ଟରେ କୌଣସି ପ୍ରୋବ୍ଲେମ୍ ନଥିବ, ତ ସେଇମାନଙ୍କୁ ମିଳିବାର ଚାନ୍ସ ବହୁତ ଅଧିକ ରହୁଛି। ଆଉ ଯାହାର କିଛି ପ୍ରୋବ୍ଲେମ୍ ଅଛି, ଏଥର ପଇସା ନ ମିଳିପାରେ। ଏବଂ ସୁଭଦ୍ରା ଯୋଜନାରେ ଆଉ ଗୋଟେ ନୂଆ ନିୟମ ଅଣାଯାଇଛି। ଯଦି ଆପଣ ସୁଭଦ୍ରା ଯୋଜନା ପଇସା ପାଇଛନ୍ତି, ତ ଆପଣଙ୍କୁ ସେ ପଇସା ଦରକାର ନାହିଁ। ତ ଆପଣ ସେ ପଇସାକୁ ପାଇଛନ୍ତି ମାନେ ସୁଭଦ୍ରା ଯୋଜନା କିଛି ପଇସା ପାଇଛନ୍ତି, ଆପଣଙ୍କର କୁ ସେଇ ପଇସା ଦରକାର ନାହିଁ, ତ ସୁଭଦ୍ରା ଯୋଜନା ତରଫରୁ ଗୋଟେ ଆକାଉଣ୍ଟ ଦିଆଯାଇଛି, କ୍ୟୁଆର୍ କୋଡ଼୍ ମଧ୍ୟ ଦିଆଯାଇଛି, ତ ସେଥିରେ ଆପଣ ପଇସା ବି ପଠାଇ ପାରିବେ।